ସୋନମ ୱାଙ୍ଗଚୁକ୍, ଯିଏକି ଦିଲ୍ଲୀର ଯନ୍ତର ମନ୍ତରରେ 19 ଦିନ ହେବ ଅନଶନରେ ବସିଛନ୍ତି, କିଛି ବି ଖାଇନାହାନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇସାରିଲାଣି, କେତେବେଳେ ବି ତାଙ୍କର ମୃତ୍ୟୁ ହେଇଯାଇପାରେ। ସୋନମ ୱାଙ୍ଗଚୁକ୍, ଯିଏକି ବିଲଙ୍ଗସ୍ କରନ୍ତି ଲଦାଖରୁ, ଜଣେ ସାଇଣ୍ଟିଷ୍ଟ, ଇନୋଭେଟର, ଏଜୁକେସନ୍ ରିଫର୍ମର ଏବଂ ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ। ତାଙ୍କ ଉପରେ ବେସ୍ କରି ଥ୍ରୀ ଇଡ଼ିଏଟ୍ ମୁଭି ବନାଯାଇଥିଲା। ତାଙ୍କୁ ବହୁତ ସାରା ସମ୍ମାନରେ ସମ୍ମାନିତ କରାଯାଇସାରିଛି। ଅନଶନରେ ବସିବାର କାରଣ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ରତିବର୍ଷ ଇଣ୍ଡିଆରେ ପେପର ଲିକ୍ ପରି ଘଟଣା ଦେଖିବା ପାଇଁ ମିଳେ, ଯେଉଁଥିପାଇଁ କି ଷ୍ଟୁଡେଣ୍ଟମାନେ ଡିପ୍ରେସନ ଶିକାର ହୋଇ ସୁଇସାଇଡ଼ କରୁଛନ୍ତି। ସରକାରଙ୍କ ତରଫରୁ ମେସେଜ ଆସୁଛି, ଏହିପରି ଘଟଣା ନେକ୍ସଟ ଟାଇମ୍ ହେବ ନାହିଁ। ପ୍ରତିବର୍ଷ ଆନ୍ଦୋଳନ ହେଲା ପରେ ବି ସରକାରଙ୍କର ଏଥିପ୍ରତି ଧ୍ୟାନ ନାହିଁ, ଯାହାଫଳରେ ପ୍ରତିବର୍ଷ ରିପିଟେଡ଼ଲି କିଛି ନା କିଛି ଏକ୍ଜାମ୍ ପେପର ଲିକ୍ ହେଉଛି। କୁହାଯାଏ, ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଏହି ଘଟଣାକୁ ଆଖି ଆଗରେ ରଖି ସୋନମ ୱାଙ୍ଗଚୁକ୍, ଯିଏକି ଅନଶନରେ ବସିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା, ଏକ୍ଜାମ୍ ବ୍ୟବସ୍ଥାରେ ସୁଧାର ଆସୁ, ଏଥିପାଇଁ ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଅନଶନରେ ବସିଛନ୍ତି। ତ ଆମେ ସମସ୍ତେ ଏତିକି ଅନୁରୋଧ କରିବା ସରକାରଙ୍କୁ, ପେପର ଲିକ୍ ପରି ଖରାପ ଘଟଣାକୁ ବନ୍ଦ କରାଯାଉ। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ, ଯାହାଫଳରେ ଛାତ୍ରଛାତ୍ରୀ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।